ଭାବିବାର କିଛି କଥା ମନେ ରଖିବେ ଦର୍ଶକ ବନ୍ଧୁ। ଯେତେବେଳେ ତୁମେ ମଦ୍ୟପାନ କରିବା ପରେ ମନ୍ଦିର, ଗୁରୁଦ୍ୱାର, ତୀର୍ଥସ୍ଥାନ କିମ୍ବା ଧର୍ମପୀଠକୁ ତୁମେ ଯାଉନ, ତେବେ ତୁମେ କିପରି ଘରକୁ ଯାଉଛ, ଯେଉଁଠାରେ ତୁମକୁ ଜନ୍ମ ଦେଇଥିବା ତୁମର ମା ରହୁଛନ୍ତି, ସ୍ନେହ କରୁଥିବା ତୁମର ଭଉଣୀ ରହୁଛନ୍ତି, ସମ୍ମାନ ଦେଉଥିବା ତୁମର ସ୍ତ୍ରୀ ରହୁଛନ୍ତି, ସବୁଦିନ ପାଇଁ ତୁମ ସାଥିରେ ସହଯୋଗ ଦେବା ପାଇଁ ତୁମର ଭାଇ ରହୁଛନ୍ତି ଏବଂ ତୁମକୁ ସାହାରା ଦେବା ପାଇଁ ତୁମର ବାପା ରହୁଛନ୍ତି। ତେଣୁ ଘର ବି ତ ଏକ ମନ୍ଦିର ଅଟେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଗୋଟିଏ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।